ସେ ସକାଳେ ଆଇଲେ କି ଦ୍ୱିପହରେ ଆଇଲେ ସବୁ କିଏ ଏତେ ହିସାବ ରଖିବ? ରାତି 11:00 ବେଳେ କାଲି ମୁଁ ଚେଲାକୁ ରିସିଭ୍ କରିଛି, ଗୋଟେ ମଲ୍ଲି ଫୁଲିଆ ଫୁଲ ତୋଡ଼ା ଦେଇକିରି। ଆପଣଙ୍କର ଏଆଇସିସି ଜେନେରାଲ ସେକ୍ରେଟାରୀ ରଣଦୀପ ସୂର୍ଯ୍ୟବାଲା ଆସିଛନ୍ତି, ସେ ଯାଇଛନ୍ତି ଆପଣ ସ୍ପଟକୁ ଏବଂ ସୂର୍ଯ୍ୟବାଲା ଆସିନାହାନ୍ତି ତ? ଆସନ୍ତି ନା? ନାଇଁ ନାଇଁ, ସକାଳେ ଆଇଲେ କାଲି ରାତି କ'ଣ ରାତି 11:00 ବେଳେ ଚାଲାକୁ ମୁଁ ରିସିଭ୍ କରିଛି। ମୁଁ କେମିତି ସୂର୍ଯ୍ୟକାନ୍ତ ଆଇଲେ ସେ ସକାଳେ ଆଇଲେ କି ଦ୍ୱିପହରେ ଆଇଲେ ସବୁ କିଏ ଏତେ ହିସାବ ରଖିବ? ରାତି 11:00 ବେଳେ କାଲି ମୁଁ ଚେଲାକୁ ରିସିଭ୍ କରିଛି, ଗୋଟେ ମଲ୍ଲି ଫୁଲିଆ ଫୁଲ ତୋଡ଼ା ଦେଇକିରି। ଯାଇଛନ୍ତି ସବୁ ଦେଖିବା ପାଇଁ, କି ଦେଖା ଦେଖିବେ ସେ କେତେ ଆନ୍ଦୋଳନ ହେଲାଣି, କେତେ କ'ଣ ହେଇଗଲାଣି ଓଡ଼ିଶାରେ।